Abhishek speaks. ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଅଭିଷେକ ଦାସ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରିବା, ଯେଉଁଟାକି ବର୍ତ୍ତମାନ ମାନେ ବ୍ୟବସ୍ଥା ଭିତରେ ଲୋକମାନେ ଆଲୋଚନା କରୁନାହାନ୍ତି, ଯେଉଁଟା ଦୁଃଖର ବିଷୟ ଏବଂ ବହୁତ ହୁଏ ବିଡ଼ମ୍ବନାର ବିଷୟ। ଲୋକମାନଙ୍କ ଭିତରେ ସେତିକି ସଚେତନତା ଆସିନାହିଁ, ଯାହାଫଳରେ ଲୋକମାନେ ଆଲୋଚନା କରୁନାହାନ୍ତି। ରାଜନୀତି ଯୁବକମାନଙ୍କୁ ନେଇକି ଏକ ନୂଆ ଆଶା ଓ ଉଦ୍ଦୀପନା ନେଇ ରାଜନୀତିରେ ସେମାନଙ୍କୁ ସୁଯୋଗ ଦେବା ଯେଉଁଭଳି ବିଷୟ ଅଛି, ତାକୁ ବର୍ତ୍ତମାନ ପରିସ୍ଥିତିରେ କେହି ଗୋଟେ ହେଲେ ସଙ୍ଗୀନ ଭାବରେ ନେଉନାହାନ୍ତି। ଏବଂ ଏଇଟା ଆଗାମୀ ଦିନ ପାଇଁ ସମ୍ବେଦନଶୀଳ ବିଷୟ ମଧ୍ୟ, କାରଣ ଆପଣମାନେ ଦେଖିବେ ପାଖାପାଖି 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ 147ଟା ପରିବାର ଆମକୁ ଶାସନ କରି ଆସୁଛନ୍ତି। କିଛି ହାତ ଗଣତି ନେତା, ସେମାନଙ୍କର ପାରିବାରିକ ଲୋକ ଏବଂ ସମ୍ପର୍କୀୟ ଲୋକ, ସେଇମାନେ ରାଜନୀତିରେ ଆସୁଛନ୍ତି, ରାଜନୀତି କରୁଛନ୍ତି, ଯେଉଁଟାକି କଳୁଷିତ ହେବାରେ ଦିନକୁ ଦିନ ଲାଗିଛି ଏବଂ ସାଧାରଣ ଲୋକ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଯେଉଁ ବିଷୟ ଉଠୁଛି ଯେ ଯୁବକମାନଙ୍କୁ ରାଜନୀତିକି ଆଣିବା, ଯେଉଁ କଲେଜ ପଢ଼ୁଆ ମାନେ ଉଦ୍ଦୀପନା ରଖିଛନ୍ତି ଭବିଷ୍ୟତରେ ରାଜନୀତିରେ ଆସି ସାମାଜିକ ବ୍ୟବସ୍ଥାକୁ କେମିତି ପରିବର୍ତ୍ତନ କରିବେ, ଏଇ ଯେଉଁ ବିଷୟ ଅଛି, ବହୁତ ପିଲାଙ୍କ ପାଖରେ ଜ୍ଞାନ ଅଛି ଏବଂ ସମାଜ ପାଇଁ କିଛି କରିବାର ଯେଉଁ ବିଷୟଟି ତାଙ୍କ ମନରେ ଚାଲୁଛି, କିନ୍ତୁ ତାଙ୍କୁ ସେଇ ପ୍ରକାରର ସୁଯୋଗ ମିଳୁନାହିଁ, ଯାହାଫଳରେ ଯୁବକମାନେ ରାଜନୀତିକି ଆସିପାରୁନାହାନ୍ତି। ଏଇଟା ବୋଧହୁଏ ଆମ ଭିତରେ ବିଡ଼ମ୍ବନାର ବିଷୟ। ଏବଂ ଯେଉଁ ପୁରୁଣା କଥା ରହିଲା, ପୁରୁଣା ଲୋକ ରହିଲେ, ପୁରୁଣା ମାଇଣ୍ଡସେଟ୍ ରହିଲା, ସେମାନେ ରାଜନୀତିକୁ ସୁବ୍ୟବସ୍ଥା ରହିଲା, ସୁବ୍ୟବସ୍ଥା ଅଣେଇ ଦେଉନାହାନ୍ତି। କେମିତି ସରଳରେ ଲୋକମାନଙ୍କ ପାଖରେ ପହଞ୍ଚେଇବା କରିଦେଇଛନ୍ତି ମୁଖ୍ୟ କାରଣ ଏବଂ ତାର ତୃଣମୂଳ ସ୍ତରର କାରଣ ତାକୁ ଖୋଜିବା ପାଇଁ ନୂଆ ଏକ ଚିନ୍ତାଧାରାର ଆବଶ୍ୟକତା ରହିଛି ବର୍ତ୍ତମାନ ସମାଜ ପାଇଁ। ଯେତେବେଳେ ଯେ ପର୍ଯ୍ୟନ୍ତ ଆମେ ନୂଆ ମାଇଣ୍ଡସେଟ୍କୁ ରାଜନୀତିକି ନ ଆଣିବା, ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ କଲେଜରେ ପଢ଼ୁଛନ୍ତି ଏବଂ ଯେଉଁମାନେ ଉଚ୍ଚ ଅଭିଳାଷୀ ଅଛନ୍ତି, ସମାଜ ପାଇଁ, ସମାଜ ପାଇଁ କିଛି କରିବାର ଗୋଟେ ସ୍ୱପ୍ନ ରହିଛି, ସମାଜକୁ ବଦଳାଇବାର ସ୍ୱପ୍ନ ରହିଛି, ବ୍ୟବସ୍ଥାଟାକୁ ବଦଳାଇବାର ସ୍ୱପ୍ନ ରହିଛି, ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ଯେଉଁମାନଙ୍କର ଆକାଂକ୍ଷା ଅଛି, ଆଶା ଆକାଂକ୍ଷା ବିଭିନ୍ନ ଜିନିଷ ଅଛି ସମସ୍ତ କ୍ଷେତ୍ରକୁ ନେଇକି, ସେମାନଙ୍କୁ ଆଣିବାଟା ନିହାତି ଜରୁରୀ। ଏବଂ ଆସିବାକୁ ହେଲେ ଗୋଟେ ମାଧ୍ୟମ ଦରକାର, ଗୋଟେ ମଞ୍ଚ ଦରକାର। ଗୋଟେ ସାମାଜିକ ପରିସ୍ଥିତିକି ବଦଳାଇବାକୁ ହେଲେ ଗୋଟେ ମଞ୍ଚର ଆବଶ୍ୟକତା ଅଛି। କାରଣ ଆଜି ଆପଣ ଯଦି ଦେଖିବେ ଓଡ଼ିଶାର ଭବିଷ୍ୟତ କଥା ଏବଂ ଓଡ଼ିଶା କଥା ଯଦି ଆଲୋଚନା କରିବେ, ଯଦି ପ୍ରାୟତଃ ବହୁତ ଲୋକ ସମାଜସେବୀ ନାଁରେ ସମାଜର ସେବା କରୁଛନ୍ତି। ଏଇଟା ମୁଁ ଏଟାକୁ ସମ୍ପୂର୍ଣ୍ଣ ରୂପେ ସହମତ ଅଛି ଏବଂ ମୋର ସହମତି ପ୍ରକାଶ ମଧ୍ୟ କରୁଛି। କରିବା ନିହାତି ଆବଶ୍ୟକ, ଆମର ଏହା ମୂଲ୍ୟବୋଧ ରହୁଛି, ସମାଜ ପାଇଁ ନିଶ୍ଚିତ ଭାବେ କିଛି କର୍ତ୍ତବ୍ୟ ରହୁଛି ସମାଜର ସେବା କରିବା। କିନ୍ତୁ ସମାଜ ସେବା ନାଁରେ ଯଦି ଆମେ ରାଜନୀତିଟାକୁ ଭୁଲିଯିବା, ସମାଜ ସାମାଜିକ ବ୍ୟବସ୍ଥାଟାକୁ ବଦଳାଇବା କେମିତି? ଗୋଟେ ଯଦି ଆପଣ ଲକ୍ଷ୍ୟ କରନ୍ତୁ, ଯଦି ସମାଜ ସେବା ନାଁରେ ଆମେ ଯଦି ସାମାଜିକ ବ୍ୟବସ୍ଥାଟାକୁ ବଦଳାଇ ଦେଇଥାନ୍ତେ, ହୁଏତ ଆଜି ସମାଜର ଯେଉଁ ଯେଉଁଭଳି ଭାବରେ ପତନ ଘଟୁଛି ଦିନକୁ ଦିନ, ବୋଧହୁଏ ସେଇଟା ହେଇନଥାନ୍ତା। କାରଣ ଦେଖନ୍ତୁ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହରରେ ମାନେ ଆପଣ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କୁ ପାଇବେ ସମାଜ ସେବା କରୁଛନ୍ତି, କିନ୍ତୁ ପରିସ୍ଥିତି କ'ଣ ବଦଳୁଛି? ପରିସ୍ଥିତିରେ ସୁଧାର କ'ଣ ଆସୁଛି? ବ୍ୟବସ୍ଥାରେ କ'ଣ ସୁଧାର ଆସୁଛି? ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ, ଆଖି ଦୃଶିଆ ସେମିତି କିଛି ଦେଖାଯାଇନି। ସମାଜ ସାମାଜିକ ବ୍ୟବସ୍ଥାଟାକୁ ବଦଳାଇବା ପାଇଁ ଯେଉଁ ସମାଜସେବୀ ଆଗକୁ ଆସି ଗୋଡ଼ ବଢ଼ାଉଛନ୍ତି, ଏହା ସ୍ୱାଗତ ଯୋଗ୍ୟ, କିନ୍ତୁ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବାଟା ନିହାତି ଆବଶ୍ୟକ। ଗୋଟେ ସାମୂହିକ ବ୍ୟବସ୍ଥାଟାକୁ କେମିତି ପରିବର୍ତ୍ତନ କରାଯିବ? ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ସାମାଜିକ ବ୍ୟବସ୍ଥାଟାକୁ ବଦଳାଉଛନ୍ତି, କିନ୍ତୁ ସମାଜର ଯେଉଁ ସେଇ ସମାନ ଅସୁବିଧା ଗୋଟେ ଅଛି, ସେ ଏକା ସାଙ୍ଗରେ ବଦଳି ପାରୁନାହିଁ। କିନ୍ତୁ ଯଦି ରାଜନୀତି ତାର ମାଧ୍ୟମ ହୁଏ, ରାଜନୀତି ଯଦି ସେ ସାମାଜିକ ବ୍ୟବସ୍ଥାଟାକୁ ବଦଳାଇବା ପାଇଁ ମାଧ୍ୟମ ହୁଏ, ତାହେଲେ ନିଶ୍ଚିତ ଭାବେ ସେଇ ଯେଉଁ ସାମୂହିକ ଭାବରେ ଯେଉଁ ଅସୁବିଧାଟି ଅଛି, ନିଶ୍ଚିତ ଭାବେ ସେଇଟା ପରିବର୍ତ୍ତନ ହେଇପାରିବ। ତେଣୁକରି ରାଜନୀତିଟା ଆମ ପାଇଁ ଏବଂ ଆମ ଦିନର ପ୍ରତ୍ୟେକ ଦିନର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ରାଜନୀତିର ଆବଶ୍ୟକତା ଅଛି ଏବଂ ରାଜନୀତିକି ଯୁବକମାନଙ୍କୁ ଆଣିଲେ ହିଁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଣିଲେ ହିଁ ରାଜନୀତିର ଯେଉଁ ବାସ୍ତବିକ ରୂପ ଅଛି, ବାସ୍ତବିକ ଚିତ୍ର ଅଛି, ନିଶ୍ଚିତ ଭାବେ ଦିନେ ନା ଦିନେ ତାର ପରିବର୍ତ୍ତନ ହେବ। ଯେଉଁ ନୂଆ ଚିନ୍ତାଧାରା ଆସିଲେ ନୂଆ ଚିନ୍ତାଧାରା ହିସାବରେ ଲୋକମାନଙ୍କ ପାଇଁ କାମ କରିବେ। ଯେଉଁ ଆବଶ୍ୟକତା ଅଛି ଲୋକମାନଙ୍କର, ସେ ଆବଶ୍ୟକତାଟାକୁ ମେଣ୍ଟାଇବା ପାଇଁ ସରଳ ଭାବରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ବ୍ୟବସ୍ଥାଟା, ସେ ନୂଆ ମାଇଣ୍ଡ ସେଟ୍ ପାଖରେ ବୋଧହୁଏ ବର୍ତ୍ତମାନ ସମୟରେ ମୁଁ ଚିନ୍ତା କରୁଛି ଅଛି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ ରହିବ, ରାଜନୀତି କେବେ ହେଲେ ଖରାପ ଜିନିଷ ନୁହେଁ, ତାକୁ କଳୁଷିତ ଜାଣିଶୁଣି କରିଦିଆଯାଇଛି। ରାଜନୀତି ଗୋଟେ ଏମିତି ଏକ ଜିନିଷ, ସୁବ୍ୟବସ୍ଥାଟାକୁ ସୁବ୍ୟବସ୍ଥା ଭାବରେ ସରଳୀକରଣ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ହିଁ ରାଜନୀତି। ରାଜନୀତି ଏ କୂଟନୀତି କେବେ ବି ନୁହେଁ। ତାକୁ ଗୋଟେ ଭୁଲ ଆଶା ଦିଆଯାଇଛି, ଗୋଟେ ଭୁଲ ଅର୍ଥ ଦିଆଯାଇଛି, ରାଜନୀତିକୁ କୂଟନୀତି ବୋଲି କୁହାଯାଇଛି। କିନ୍ତୁ ବାସ୍ତବରେ ରାଜନୀତି କେବେ କୂଟନୀତି ନୁହେଁ। ବାସ୍ତବରେ ରାଜନୀତି ହେଲା ଗୋଟେ ଆବଶ୍ୟକତାଟାକୁ କେଉଁଭଳି ଭାବରେ ସରଳ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନେ ତାକୁ କେମିତି ଉପଭୋଗ କରିପାରିବେ, ଲୋକମାନେ ଆବଶ୍ୟକତାଟାକୁ ପାଇପାରିବେ ଭଲ ଭାବରେ, ସେଇଟାକୁ ରାଜନୀତିର ବାସ୍ତବ ରୂପ କୁହାଯାଏ। ତେଣୁ ମୁଁ ଆଶା କରିବି ଯେଉଁ ଯୁବକମାନେ ରହିଲେ, ଛାତ୍ରଛାତ୍ରୀମାନେ ରହିଲେ, ଯେଉଁମାନଙ୍କ ପାଖରେ ଅଭିଳାଷ ଅଛି, ଆଶା ଅଛି, ସମାଜ ପାଇଁ କିଛି କରିବାର ସ୍ୱପ୍ନ ଦେଖୁଛନ୍ତି, ସାମାଜିକ ପରିବେଶକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ବ୍ୟବସ୍ଥା ଉପରେ ପ୍ରଶ୍ନ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ମୁଁ କହିବି ସେମାନେ ରାଜନୀତିକି ଆସନ୍ତୁ। ରାଜନୀତିକି ଆସିଲେ ହିଁ ବ୍ୟବସ୍ଥାରେ ପରିବର୍ତ୍ତନ ହେଇପାରିବ ଏବଂ ଯେଉଁ ଆଶା ଉଦ୍ଦୀପନା ନେଇ ସେମାନେ ଚାହୁଁଛନ୍ତି କି ରାଜନୀତିରେ ବହୁତ କିଛି ପରିବର୍ତ୍ତନ କରିବା ପାଇଁ, ନିଶ୍ଚିତ ଭାବେ ସେଇଟା ପରିବର୍ତ୍ତନ ହେଇପାରିବ। ତେଣୁକରି ମୁଁ ଯୁବକମାନଙ୍କୁ କହିବି, ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ ନିଶ୍ଚିତ ଭାବେ ରାଜନୀତିକି ଆସନ୍ତୁ ଏବଂ ଯେଉଁ ଚିନ୍ତାଧାରା ନେଇ ଆସୁଛନ୍ତି ସେ ଚିନ୍ତାଧାରାକୁ ଉଦ୍ଦେଶ୍ୟମୂଳକ ଭାବେ ତାକୁ ପରିବର୍ତ୍ତନ କରନ୍ତୁ ଏବଂ ସେ ଉଦ୍ଦେଶ୍ୟକୁ ଶେଷ ପର୍ଯ୍ୟନ୍ତ ରଖନ୍ତୁ। ଯେଉଁ ଚିନ୍ତାଧାରା ନେଇ ଆସିଥିଲେ ପ୍ରଥମ ଦିନରୁ ଶେଷ ପର୍ଯ୍ୟନ୍ତ ରଖନ୍ତୁ ଏବଂ ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାରେ ସେମାନଙ୍କର ସହଯୋଗର ଆବଶ୍ୟକତା ମଧ୍ୟ ଅଛି। ତେଣୁକରି ସେମାନେ ଆସନ୍ତୁ, ଆମେ ଚାହୁଁଛୁ ଯୁବକମାନେ ଆସିଲେ ରାଜନୀତିରେ ବହୁତ କିଛି ପରିବର୍ତ୍ତନ ହେବ, ସାମାଜିକ ବ୍ୟବସ୍ଥାରେ ବହୁତ କିଛି ପରିବର୍ତ୍ତନ ହେବ, ସମାଜର ଯେଉଁ ତଳ ସ୍ତରର ଲୋକମାନେ ଅଛନ୍ତି ସେମାନଙ୍କୁ ଉପରକୁ ଆଣିବାରେ ମଧ୍ୟ ଆମକୁ ବହୁତ କିଛି ଆଇଡ଼ିଆସ୍ ମିଳିବ ଏବଂ ବହୁତ କିଛି କଥା ଆଲୋଚନା ପରିସରଭୁକ୍ତ ହେବ। ତେଣୁକରି ଆପଣମାନେ ଆସିଲେ ହିଁ ଏଇଗୁଡ଼ା ସମ୍ଭବ ହେଇପାରିବ। ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସନ୍ତୁ ଏବଂ ସମସ୍ତେ ସାଥୀ ହୋଇ ରାଜନୀତିର ଯେଉଁ ଅଂଶବିଶେଷ ରହିଲା ଏବଂ ବାସ୍ତବିକ ରୂପ ରହିଲା ତାକୁ ଗୋଟେ ବାସ୍ତବିକତାରେ ପରିବର୍ତ୍ତନ କରିବା ଆମର ଅଛି ରାଜନୀତି ଆବଶ୍ୟକତା। ରାଜନୀତି ଆମକୁ ବର୍ତ୍ତମାନ ରାଜନୀତିର ଆବଶ୍ୟକତା ଆମର ଅଛି। ତେଣୁକରି ରାଜନୀତି ଆସନ୍ତୁ ସମସ୍ତେ। ଧନ୍ୟବାଦ। ଜୟ ଜଗନ୍ନାଥ।